ସେପଟେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ସଦର ମହକୁମାରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ମଧ୍ୟ 2 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ 326 ଏନ୍ଏଚ୍ କାଙ୍କରକୁଣ୍ଡା ଓ କନ୍ୟାଶ୍ରମ ପୋଲ ଉପରେ 2 ଫୁଟର ପାଣି ଚାଲିଛି, ଯାହାଫଳରେ ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାତାୟତ ଠପ୍ ହୋଇଛି। ଲଗାଣ ବର୍ଷାରେ ଏଭଳି ସ୍ଥିତି ଉପୁଜିଛି, ପୋଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ଇଏ ମାଲକାନଗିରି ଟାଉନ୍ର ସହରର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସେଠାରେ ବି ରାସ୍ତା ଉପରେ ପାଣି ରହିଛି ଏବଂ ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। କିଭଳି ସ୍ଥିତି ସେଠାରେ ଲଗାଣ ବର୍ଷା ଯୋଗୁଁ ଉପୁଜିଛି ତାହା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ହେଉଛି ସେ ପୋଲ ଉପରର ଚିତ୍ର ଯେଉଁଠି 2 ଫୁଟର ବର୍ତ୍ତମାନ ପାଣି ଚାଲିଛି। 326 ଏନ୍ଏଚ୍ କାଙ୍କରକୁଣ୍ଡା ଓ କନ୍ୟା ଆଶ୍ରମ ପୋଲ ଉପରେ ପାଣି ଚାଲିଛି, ଯାହାଦ୍ୱାରା ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, ଯାତାୟତ ଠପ୍ ହୋଇଛି। ଯେତେବେଳେ ବି ଲଗାଣ ବର୍ଷା ହୋଇଥାଏ ସେତେବେଳେ ଏହିଭଳି କିଛି ଦୃଶ୍ୟ ମାଲକାନଗିରିର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଥାଏ ଏବଂ ଯାତାୟତ ଠପ୍ ହୋଇଯାଇଥାଏ, ଲୋକେ ନାନା ଅସୁବିଧାର ସମ୍ମୁଖୀନ ବି ହୋଇଥାନ୍ତି। ଜିତେନ୍ଦ୍ର ବେହୁରା ଆମ ମାଲକାନଗିରି ପ୍ରତିନିଧି ସେଠାରେ ରହିଛନ୍ତି ଲାଇଭ ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, ଆପଣ ବର୍ତ୍ତମାନ ଅଛନ୍ତି ସେହି ପୋଲ ନିକଟରେ, ଆମକୁ ଟିକେ ସ୍ଥିତି ଦେଖାନ୍ତୁ ଯେ କେତେ ପାଣି ସେଠାରେ ରହିଛି ଏବଂ ଯାତାୟତ କିଭଳି ଭାବରେ ଠପ୍ ପଡ଼ିଛି, ଜନଜୀବନ କେତେ ପ୍ରଭାବିତ ହୋଇଛି ଏହାଦ୍ୱାରା। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ 326 ନମ୍ବର ଜାତୀୟ ରାଜପଥର କାଙ୍କରକୋଣ୍ଡା ପୋଲ ନିକଟରେ ଦେଖିପାରୁଥିବେ। ଏବେ ବି ପୋଲ ଉପରେ ପ୍ରାୟ ପାଖାପାଖି 2 ଫୁଟର ପାଣି ଯାତାୟତ କରୁଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବେ ଯାତାୟତ ବାଧାପ୍ରାପ୍ତ ହୋଇଛି। ଦେଖିପାରୁଥିବେ ଯେଭଳି ପାଣି ଚାଲିଛି, ଉଭୟ ପକ୍ଷରେ କିଭଳି ଯାତ୍ରୀମାନେ ଅଟକି ରହିଛନ୍ତି। ଆଜି ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଯାତ୍ରୀଗୁଡ଼ିକୁ ଆସିଥିଲେ ବସ୍ କିମ୍ବା ଅନ୍ୟ ଗାଡ଼ିରେ ସେମାନେ ବି ଅଟକି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅଟକି ରହିଛନ୍ତି। ଯଦି ଦେଖିବା ତାହେଲେ ଚଳିତ ଥର ପଞ୍ଚମ ଥର ପାଇଁ ଏହି ପୋଲ ବୁଡ଼ିଛି, ଅଥବା 5 ଥର ଏ ପୋଲ ବୁଡ଼ି ସାରିଲାଣି। ଯଦିଓ ପୋଲ ନିକଟରେ ଆଉ ଏକ ପୋଲ ନିର୍ମାଣ ହେଉଛି, କିନ୍ତୁ ପୋଲ ନିର୍ମାଣ ମନ୍ଥର ଗତିରେ ହେବା ଦ୍ୱାରା ଏଭଳି ବର୍ଷ ବର୍ଷ ଧରି ଲୋକେ ଏଭଳି ସମସ୍ୟାର ଭୋଗୁଛନ୍ତି, ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି, ଦିନ ଦିନ ଧରି ଅଟକି ରହୁଛନ୍ତି। ଏଭଳି ସମସ୍ୟା ପ୍ରତିବର୍ଷ ବର୍ଷା ଦିନରେ ଆସିଲେ ଲୋକେ ଭୋଗୁଛନ୍ତି। ଆଜିର କଥା ଯଦି କହିବା ତାହେଲେ ଗତକାଲି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ହୋଇଛି, ଯାହାଦ୍ୱାରା କି ସଦର ମହକୁମାରେ ମଧ୍ୟ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ଆମେ ଦେଖିବାକୁ ପାଇଥିଲୁ। ତମାମ ଜିଲ୍ଲାରେ ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଦେଖିପାରୁଥିବେ ଏପଟେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି, ଯଦିଓ ଆମ୍ବୁଲାନ୍ସରେ ରୋଗୀ ନାହିଁ କିନ୍ତୁ ଆମ୍ବୁଲାନ୍ସଟି ଅଟକି ରହିଛି, ଯେହେତୁ ରାସ୍ତା ଉପରେ ପୋଲ ଉପରେ ପାଣି ଯାତାୟତ କରୁଛି। ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କ'ଣ କହିବେ ଆଜ୍ଞା, ଏ ବର୍ଷ ବର୍ଷର ସମସ୍ୟା ସାଇଡ୍ରେ ଏକ ପୋଲ ନିର୍ମାଣ ହେଉଛି, କିନ୍ତୁ ପୋଲ ମନ୍ଥର ଗତିରେ ଚାଲିବା ଯୋଗୁଁ ଏହି ବର୍ଷ ମଧ୍ୟ ଦେଖୁଛୁ ଆମେ 5 ଥର ଏ ପୋଲ ବୁଡ଼ିଲାଣି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ଦେଖୁଛନ୍ତି ତାକୁ? ମୋ ନାଁ ହେଉଛି ବାବୁଲାଲ ବିଶ୍ୱାସ, ମୋ ଘର ହେଉଛି MPB 64। ଏଠି ବ୍ରିଜଟା ବୁରି କାଲି ରାତିରେ ଦିନବେଳେ ବର୍ଷା ହେବାରୁ ରାତି 8ଟା 9ଟା ସୁଦ୍ଧା ଏ ବ୍ରିଜ ବୁଡ଼ି ଯାଇଥିଲା, ଆଉ ରାତି ସାରା ପାଣି କମିନି। ଏବଂ ଏଠି ଲୋକମାନେ ପ୍ୟାସେଞ୍ଜର ମାନେ ହାଇଦ୍ରାବାଦରୁ ଆସିଥିବା, ଦୂର ଦୂରରୁ ତାପରେ ବିଶାଖାପାଟଣାରୁ ଆସିଥିବା ଲୋକମାନେ ସବୁ ହଇରାଣ ହେଉଛି ଏଠି। ଆଉ ଏ ବ୍ରିଜର ଏତେ ନିର୍ମନ୍ନ ଭାବରେ କାମଟା ହେଉଛି ଯେ 2-3-4 ବର୍ଷ ହେଇଗଲା, ମାତ୍ର ସରକାରର କିଛି ଏଠି ପଥକ୍ଷେପ ବୋଲେ ତାକୁ କିଏ ଦେଖୁନି। ନିଶ୍ଚିତ ଭାବରେ ପ୍ରଶାସନ ସରକାର ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା କି ସେତୁ ନିର୍ମାଣ କାମ ବିଳମ୍ବ ହେଉଛି, ଲୋକେ ସମସ୍ୟାରେ ଭୋଗୁଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଭଳି ପୋଲ ଉପରେ ଏଥର 5 ଥର ଏ ବର୍ଷ ପାଣି ଆସିଲାଣି, ଆମେ ବି ଦେଖୁଛୁ ଲୋକ ହଇରାଣ। କାଲି ରାତିରୁ ଫସିଲି, ଆମେ ଏପଟରୁ ଆସିଥିଲି ଗୋଟେ କାମ ପାଇଁ, ଆସିକି କାଲି ରାତିରୁ ଫସିଲି, ଆଜି ନାହିଁ 30 ବର୍ଷ ହେଲା ମୁଁ ଦେଖୁଛି ଏମିତି ଫସି ଯାଉଛି ଲୋକ, ଏତେ ହଇରାଣ ସେ ଖାଇବା ପିଇବା ଅବସ୍ଥା ନାହିଁ କି, ଆମେ ବାହାରୁ ଆସିଲି ଆସିକି ଫସିଗଲି, ସେ ଆମ୍ବୁଲାନ୍ସ ଗୋଟେ ଅଛି, ଆମ୍ବୁଲାନ୍ସ ଫସିଲେ, ବସ୍ ଫସିଲେ, ସବୁ ଫସି, କେତେ ଯାତ୍ରୀମାନେ ଫସି ଅଛି କହି ହବନି, ଏତେ କଷ୍ଟରେ ଅଛି ଆମେ କହି ହବନି। ଏଇଟା ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଗତକାଲି ରାତିଠାରୁ ଯାତ୍ରୀମାନେ ଫସିକି ଅଛନ୍ତି, ଅର୍ଥାତ୍ ଜଗି ରହିଛନ୍ତି କେତେବେଳେ ପାଣି କମ୍ବ, ଏଇ ଯୋଉ ଜଙ୍ଗଲଠାରେ ରହିଛି ସେତୁଟି, ତେଣୁ ଏଠି କୌଣସି ଖାଇବା ସୁବିଧା ନାହିଁ, ଲୋକେ ଅଟକି ରହିଛନ୍ତି ଘଣ୍ଟା ଘଣ୍ଟା ଧରି, କେତେବେଳେ ପାଣି କମିବ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକି ଯିବେ। ଏବେ ମଧ୍ୟ ବର୍ଷା ଝିପିଚିପି ଲାଗି ରହିଛି, ଏଭଳି ବର୍ଷା ଲାଗି ରହେ ତାହେଲେ ଏଇ ପୋଲରୁ ପାଣି କମିବା ନାଁ ଧରିବନି। ଆମେ ଦେଖୁଛୁ 2-3 ଦିନ ମଧ୍ୟ ଏଇ ପୋଲ ବୁଡ଼ି ରହେ, ଲୋକେ ହନ୍ତସନ୍ତ ହୁଅନ୍ତି, କିନ୍ତୁ ସମସ୍ତଙ୍କ ଦାବି ରହିଛି ଖୁବ୍ ଶୀଘ୍ର ସେ ପୋଲ ନିର୍ମାଣ ହେଉ ଏବଂ
ଏବଂ ପୋଲ ନିର୍ମାଣ ହେଲେ ଏହି ସମସ୍ୟାରେ ନିଶ୍ଚିତ ଭାବରେ ଲୋକେ ବର୍ତ୍ତି ପାରିବେ। ଯୋଉ ପୋଲଟି ଆମେ ଦେଖିପାରୁଛୁ ଯେ ଅଧପନ୍ତରିଆ ଅବସ୍ଥାରେ ଦୀର୍ଘ ବର୍ଷ ଧରି ଏହା ପଡି ରହିଛି ଏବଂ ତାହା ପୂରଣ ହୋଇପାରୁନି ଏବଂ ଯେହେତୁ ପୋଲଟି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ହୋଇପାରୁନି ସେଥିପାଇଁ ଇଏ ଯୋଉ ପୋଲ ରହିଛି ୟା ଉପରେ ପ୍ରତିବର୍ଷ ଆମେ ଦେଖୁଛୁ ଯେତେବେଳେ ଲଗାଣ ବର୍ଷା ହେଉଛି ସେତେବେଳେ ପାଣି ଜମୁଛି ଏବଂ ଲୋକେ ଏମିତି ହଇରାଣ ହେଉଛନ୍ତି, ଯାତାୟତ ପୁରା ଠପ୍ ପଡିଯାଉଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।